ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଆଜିକାଲି ଏମିତି ସବୁ ବଡ଼ ବଡ଼ ମୋବାଇଲ ଆସିଛି ଯାହାଫଳରେ କି ଆପଣମାନଙ୍କୁ ଏଥିରେ ଫଟୋ କ୍ଲିକ୍ କରିବା ପାଇଁ ହେଲେ ବହୁତ ଅସୁବିଧା ହେବାକୁ ପଡ଼ିଥାଏ। କାହିଁକି ନା ଇଏ ବହୁତ ବଡ଼ ମୋବାଇଲ ହୋଇଥାଏ ଏଣ୍ଡ ଇଏ ହାତରେ ରହିବା ପାଇଁ ହେଲେ ଏହାକୁ ବହୁତ ସ୍ପେସ୍ ଦରକାର ହୋଇଥାଏ। ତ ଫ୍ରେଣ୍ଡ, ଏଥିରେ ଆପଣମାନେ ସେଲ୍ଫି ନେଲାବେଳେ ବହୁତ ଅସୁବିଧା ହେଉଥିବ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଗୋଟେ ଟ୍ରିକ୍ ନେଇକି ଆସିଛି ଯାହାକି ଆପଣମାନେ ନାମକୁ ଏଥିରେ କହିଦେଲେ, ନିଜ ନାମକୁ କହିଲେ ଏଥିରେ ଆପଣମାନଙ୍କ ଫଟୋଟି ବିଲକୁଲ କ୍ଲିକ୍ ହୋଇଯିବ। ତ ଫ୍ରେଣ୍ଡ, ଏଥିପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ତା ମୁଁ ଆପଣମାନଙ୍କୁ ଭିଡ଼ିଓର ଶେଷବେଳେ କହିଦେବି। ତ ଫ୍ରେଣ୍ଡ, ଆପଣମାନେ ଆପ୍ଲିକେସନ୍ଟିକୁ ଏଥିରେ ଓପନ୍ କଲା ମାତ୍ରେ ଆପଣମାନଙ୍କୁ କିଛି ପରମିସନ୍ ମାଗିବ। ଆପଣମାନେ ପରମିସନ୍ ଦେଇ ଏହାକୁ ପ୍ରଥମେ ଏଲାଉ କରି ନିଅନ୍ତୁ। ତାପରେ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କ୍ୟାମେରା ଓପନ୍ କରି ଦେଖାଇଦେବି। ତ ଫ୍ରେଣ୍ଡ, କ୍ୟାମେରାଟି ଓପନ୍ ହେଲା ପରେ ଆପଣମାନେ ଏହାକୁ ଏଲାଉ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଏଥିରେ କ୍ୟାମେରାଟି ଓପନ୍ ହୋଇଯିବ। ତ ଫ୍ରେଣ୍ଡ, କ୍ୟାମେରାଟି ଯେମିତି ଓପନ୍ ହୋଇଯିବ, ଆପଣମାନେ ଏଥିରେ ଜଷ୍ଟ ଆପଣମାନେ କ୍ଲିକ୍ ମାଇ ପିକ୍ କଲେ ଏଥିରେ ଆପଣମାନଙ୍କ ଫଟୋଟି ଏଥିରେ କ୍ଲିକ୍ ହୋଇଯିବ। ଆପଣମାନେ ଦେଖିପାରୁଥିବେ ଏଥିରେ ମୁଁ ଯେମିତି କହିଲି ଏଥିରେ ଫଟୋଟି କ୍ଲିକ୍ ହୋଇଗଲା। ତ ଫ୍ରେଣ୍ଡ, ଏଥିରେ ଅନ୍ଧାର ଅଛି, କ୍ଲିକ୍ ମାଇ ପିକ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଏମିତି ସବୁ ଏଥିରେ ଫଟୋ କ୍ଲିକ୍ ହୋଇଯିବ। ଖାଲି ଆପଣମାନଙ୍କୁ କ୍ଲିକ୍ ମାଇ ପିକ୍ କହିବାର ଅଛି, ତାପରେ ଆପଣମାନଙ୍କ ଫଟୋଟି ଏଥିରେ କ୍ଲିକ୍ ହୋଇଯିବ। ତ ଫ୍ରେଣ୍ଡ, ଆଜିର ଏଇ ଛୋଟିଆ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ। ଏ ଆପ୍ଲିକେସନ୍ର ଲିଙ୍କ୍ଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି, ଯଦି ଆପଣମାନେ ଚାହିଁବେ ବି ଏହାକୁ ପ୍ଲେ ଷ୍ଟୋର୍ରୁ ମଧ୍ୟ ଡାଉନଲୋଡ଼। ତ ଫ୍ରେଣ୍ଡ, ଆପଣମାନେ ଭଏସ୍ କ୍ୟାମେରା ନହେଲେ ଭଏସ୍ ସେଲ୍ଫି ଲେଖି ଆପଣମାନେ ଏଥିରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏମିତି ଆପ୍ଲିକେସନ୍ର ଆଇକନ୍ଟି ଦେଖାଯିବ। ଆପଣମାନେ ଏହି ଆପ୍ଲିକେସନ୍ଟିକୁ ନିଜ ଫୋନ୍ରେ ଡାଉନଲୋଡ଼ କରି ଆପଣମାନେ ଏହାକୁ ବିଲକୁଲ୍ ଫ୍ରିରେ ଚଲାଇ ପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭଲ ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ। ଏମିତି ନୂଆ ନୂଆ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଢେର ସାରା ମିଳିଯିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ହିନ୍ଦ୍, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।